ଯେତେବେଳେ କୁଆ କୋଇଲି ଆଉ ସମସ୍ତେ ଶୋଇଯାଆନ୍ତି ସେତେବେଳେ ଆମେ ଚେଇଁ ଉଠୁ ଏବଂ ମୁହଁରେ ରଙ୍ଗ ଭଳି ଚରିତ୍ର ମାଧ୍ୟମରେ ଜନଜାଗରଣ କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଥାଉ। ଆରେ ମୁଁ ମରିନି ବଞ୍ଚିଛି ମୁଁ, କାହିଁକି ମୁଁ ବଞ୍ଚିଥାଉ ଥାଉ ତୁମେମାନେ ମୋତେ ମାରିଦେଉଛ। ଯଦି ନିଜ ଲୋକ କେହି ମରିଯାଏ ତାହେଲେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦି କାନ୍ଦି ଈଶ୍ୱର ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ ତୁମେ ମୋ ବାପା ଭାଇଙ୍କ ଜୀବନକୁ ଫେରେଇଛି। ହେଲେ ତୁ ତୁମର କେଉଁ ଭାଇ ବନ୍ଧୁ କୁଟୁମ୍ବ, କାହିଁକି ମୁଁ ବଞ୍ଚିଥାଉ ତୁ ମୋତେ ମାରିଦେବାକୁ ଚାହୁଁଛୁ। ଆରେ ମୁଁ ମରିନି ରେ, ମୁଁ ମରିନି, ମୁଁ ବଞ୍ଚିଛି ବଞ୍ଚିଛି। ମୁଁ ଏସିଆ ନୁହେଁ, ଏସିଆ ମହାଦେଶ ନୁହେଁ, ସାରା ବିଶ୍ୱରେ ବୋଧେ ଓଡ଼ିଶାର ଏଇ ଯାତ୍ରା ଅନୁଷ୍ଠାନ ଯିଏକି 365 ଦିନରୁ 315 ଦିନ ଆମେ ରାତି ଇନ୍ଦ୍ରା ରହି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଇଥାଉ। ବୋଧହୁଏ ଏଇ ହେଉଛି ଆମର ପରମ୍ପରା, ଯେତେବେଳେ ଯାତ୍ରା କଥା କୁହାଯାଏ ଯଦି ଆମେ ସନ୍ଧ୍ୟା ସହ କିମ୍ବା ଦିନରେ ସହ କରିବୁ ତାହେଲେ ସେ ଯାତ୍ରାର ମଜା ଦର୍ଶକ ପାଇପାରନ୍ତିନି। ମେଳା ମହୋତ୍ସବ ହେଉ କିମ୍ବା ଯାନିଯାତ୍ରା ହେଉ, ଆମେ ଯେତେବେଳେ କଳା ପରିବେଷଣ କିମ୍ବା ଯାତ୍ରା ପରିବେଷଣ ହେଉଛି ସେଇଟା ରାତି 11:30 ଆରମ୍ଭ ହେଉଛି, 5:30 ଓଭର ହେଉଛି। ଇଏ ହେଉଛି ଆମେ ସବୁବେଳେ ନେଚର ଏଗ୍ନେଷ୍ଟରେ ହିଁ ଯାଉଛୁ, ସେଥିପାଇଁ ଅନେକ ଶରୀର ଭିତରେ ଇଣ୍ଟରନାଲ ଅର୍ଗାନ୍ସ ଆମକୁ ଦୁର୍ବଳ ହୁଏ ସତ, କିନ୍ତୁ ଆମେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ଏଇଥିପାଇଁ ରହିଥାଉ ଯେ ଦର୍ଶକମାନଙ୍କର କରତାଳି ଏବଂ ଆଶୀର୍ବାଦ ଭଲ ପାଇବା ଆମକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ସୁଯୋଗ ଦେଇଛି। ଆପଣମାନଙ୍କର ଟିକେ ହାତର କରତାଳି ଏବଂ ଆପଣଙ୍କର ହୃଦୟରୁ ଆମକୁ ଟିକେ ଭଲ ପାଇବା, ବାସ୍ ଏହା ହିଁ କଳାକାର ସର୍ବସ୍ୱ ହୋଇଥାଏ। ତେଣୁ ମଞ୍ଚ ଉପରେ ଅଭିନୟ କରିବା ସମୟରେ ସେଇଟା ଆମେ ଅନୁଭବ କରିପାରୁଛୁ, ଦେଖି ଦର୍ଶକ ଆମ ସହିତ ରହିଛନ୍ତି। ତା ସହିତ ଆହୁରି ଗୋଟେ ମଧ୍ୟ, ଏ ବର୍ଷ BMC ଯେଉଁ SOP ଜାହିର କରିଛନ୍ତି ତା ଭିତରୁ ଆମ ପାଇଁ ମଧ୍ୟ ରହିଛି କିଛି, ଯାତ୍ରା ପରିବେଷଣ ସମୟରେ ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ, ଖାଲି ଆଦେଶ ଦେଇନାହାନ୍ତି, ପ୍ରଯୋଜକ ଏବଂ ଆୟୋଜକଙ୍କ ପାଖରୁ ଅଣ୍ଡରଟେକିଂ ମଧ୍ୟ ନେଇଛନ୍ତି। ଯଦି ସେମିତି ଅଶ୍ଳୀଳତା ପ୍ରଦର୍ଶନ କରାଯାଏ ଶବ୍ଦ କିମ୍ବା ଆଙ୍ଗିକ ଅଭିନୟ ମାଧ୍ୟମରେ ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆୟୋଜକମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି, ତାପରେ ପ୍ରଯୋଜକ ତ ଚାହାନ୍ତି ନାହିଁ, ଦର୍ଶକ ମୋର ଚାହାନ୍ତି ନାହିଁ, କାହିଁକି ନା ଇଏ ହେଉଛି ଉତ୍କଳ ମାଟି, ଆଦି ସାହିତ୍ୟର ମାଟି, ଆଦି ସଂସ୍କୃତିର ମାଟି, କଳାର ମାଟି, ଜଗନ୍ନାଥ ସଂସ୍କୃତିର ମାଟି। ତେଣୁ ଏଠି ମାଟି ପାଣି ପବନ ସମସ୍ତେ କଳାର ଗୀତ ଗାଆନ୍ତି, ତ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବ କିଏ? ଆମେମାନଙ୍କ ଦ୍ୱାରା ଏସବୁ କୁସଂସ୍କାର ଯେଉଁଟାକି ଧୀରେ ଧୀରେ ପ୍ରସାରିତ ହୋଇ ଚାଲିଛି, ତେଣୁ ତାକୁ ରୋକ ଲଗାଇବା ପାଇଁ ମଧ୍ୟ ସରକାର ଗୋଟେ କଦମ ଆଗକୁ ବଢ଼ିଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ ସାଧୁସନ୍ତଙ୍କର ଯେଉଁ ମେଳଣ, ସାଧୁସନ୍ତମାନେ ଆସୁଛନ୍ତି, ଧାର୍ମିକ ଭାବନା ଏବଂ ସାମାଜିକ ତା କ୍ଷୁର୍ଣ୍ଣ ନ ହେବା ପାଇଁ PMC ର ଏ ପ୍ରୟାସ। ତେଣୁ ମୁଁ ସାଲାମ କରିବି, ଏଭଳି ନିଷ୍ପତ୍ତିକୁ ସାଦରରେ ଗ୍ରହଣ କରିବି। ତେଣୁ ଦର୍ଶକମାନେ ମଞ୍ଚ ସାମ୍ନାକୁ ଆସିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଅଶ୍ଳୀଳତା ପାଇଁ ଆସିବା ପାଇଁ ପଛଘୁଞ୍ଚା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଉନ୍ମୁକ୍ତ, ଆପଣମାନେ ଆସିପାରିବେ, ମଞ୍ଚ ସାମ୍ନା ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ନିଶ୍ଚୟ ଆପଣମାନେ ମନୋରଞ୍ଜନ ଏଇ ନିଶ୍ଚୟ ଯିବେ। ଆପଣମାନଙ୍କ ଦୀର୍ଘ ଦିନର ଯେଉଁ ଭାରାକ୍ରାନ୍ତ ରହିଛି, ଯେଉଁ ଟେନସନ୍ ରହିଛି, ସେ ଟେନସନ୍ ମଧ୍ୟ ରିଲିଫ୍ ହୋଇପାରିବେ।